नमस्कार, सुप्रभात। मु ज्योतिर्विद डॉक्टर राज किशोर पाणी आपमान को स्वागत करुची भाग्य भविष्यत लाइफ को। दर्शक बंधु, आपमान को प्रश्न, आपण मानकर समस्या उपरे आमर कार्यक्रम भाग्य भविष्यत। आपण मानकर जे प्रश्न रहुची, समस्या रहुची, ताले स्क्रीन रे फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमीक आप जानते प्रत्येक दिन आम कि विषय उपर आलोचना करतमान समय बहुत उपर आलोचना करवाहिक दाम्पत्य सुख आपन को केमती मिल पार कौन अच्छी आपण जातक चुक केमती लाइफ पार्टनर आपको मिल पारे केमती वैवाहिक जीवन में आपको बहुत भल रम बुझाणा रखिपारे आप पर कमी संपर्क रखिपारे आपण लाइफ पार्टनर केमती स्वभाव तक रमती चरित्र रहा केमती व्यक्ति विशेष रही से केमती बैलेंस हो पार आपं मैरिज लाइफ रे आप लव मैरिज करेंगे कि अरेंज मैरिज आप मैरिज रे कहीं विलंब होेष मुहूर्त में कहीं मैरिज भांगी जाए से सब जिनस को देखुं आप हरस्कोप कौन प्लानेटरी कम्बेसन बनुच्छे कौन ग्रह मान स्थित रोचे लग्न सेकेंड हाउस फोर्थ हाउस सेभेन्थ हाउस एट्थ हाउस एवं ट्वेल्थ हाउस कौन ग्रह मान स्थित रोचे से हिसाब से आपण फ्यूचर बनब से हिसाब से आपण वैवाहिक दाम्पत्य सुख केमती रानीपारे जमीक लग्न को देखुं लग्न आपंकर स्वभाव आपंकर चरित्र आपंकर इमेज केमती रोचे सोसाइटी रे केमती इमेज आपण रखुं आपंकर डिसीजन कैपेसिटी के रोचे देखापी लग्न को देखा जाए लग्न उपते शुभग्रह प्रभाव रोचे लग्नाधिपति के स्ट्रंग अच्छे जदि लग्नाधिपति स्ट्रंग अच्छी आपंकर मोराल अधिका हाई र प्रत्येक समय जहाँ भी डिसीजन ने लाइफ आपण पजिट हो पार जड़े कल जोड़ सहित कथा हेलो नमस्कार कहतु क्या विषय जानवे कहतु जन्म तारीख छेब्रुरी उत्सठी समय कहतु समय कौन्तु जन्म समय कौन्तु समय उधर रात्रि सोलो ठीक अच्छे आपनों जन्म समय कॉन्फर्म करों तो आमों को कॉल करी पारी बे धन्यवाद। दर्शक बंधु आलोचना करछंती जेमती कि देखुछंती आपन घर के प्रे कौन चक रहुची जेमती कि सेकंड हाउस आपन को परिवार स्थान सेकंड हाउस रे केमती ग्रह मानकर स्थिति रहुची यदि शुभ ग्रह को प्रभाव रहुची ताले बहुत बल परिवार आपनकर बहुत बल संस्कारित फैमिली आपनकर बहुत भल सपोर्ट आप प्रत्येक व्यक्ति मध्य रोचे जदि सेकेंड हाउस पॉजिटिव अच्छे आपंकर बहुत भल सेविंग्स क्वालिटी रही बहुत भल कथाबार्ता आप करेंगे कथाबार्ता माध्यम रे बहुत भल संपर्क स्थापन करेंगे आपण परिवार एवं प्रत्येक व्यक्ति सहित पॉजिटिव मेन्टालीटर आपण रही फोर्थ हाउस आपंकर मानसिक स्थित को जस्टिफाए कै फोर्थ हाउस कंडीशन केमती रोचे फोर्थ हाउस स्थित केमती रोचे केते शुभ प्रभाव रोचे फोर्थ हाउस जमीक शुक्र बुध बृहस्पति चंद्र केते स्ट्रंगली पोषण रखुंट जदि शुभ ग्रह प्रभाव रखुं फोर्थ हाउस सुख हाउस सुख स्थान तले बहुत भाला सुख आपको मिल पार पारिवारिक सुख शांति बहुत भाला आपको रदि फोर्थ हाउस शुभ ग्रह प्रभाव अच्छी शुभ ग्रह जदि अधिका स्ट्रंग अच्छी उच्च अच्छी और सौगुरी अवस्था अच्छी तेल बहुत भल पजिट रेस्पन्स आपको मिल पार पर मानसिक शांति आपको बहुत भल पाइपर डोमेस्टिक हैप्पीनेस बहुत भल रपर प्रत्येक समय किसी ना कि सुख आप लाइफ रे प्रत्येक समय आंबिशन रखिए आंबिशन फुलफिल करने चेष्टा करें डेस्टिनी सपोर्ट लक सपोर्ट आपको प्रत्येक समय मिल पार जदि फोर्थ हाउस शुभ ग्रह रोचे केन्द्र स्थान फोर्थ हाउस तेल अधिक आपड़ एचिवमेंट पाइपर लाइफ रे प्रत्येक समय जहाँ भी डिजायर रखिए जहाँ भी आप रिक्वायरमेंट रखिए पाइपर ठीक समय आप जड़े कल जो सहित कथ हेलो हेलो आगे कौन तो क्या विषय जानी पे अच्छा कौन तो पुओं को जन्म तारीख कौन तो जन्म तारीख है 8/11/1999 बालेश्वर राती 8:44 8/11/1999 राती 8:44 हाँ राती 8:44 जन्मस्थान बालेश्वर बालेश्वर हां
କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପିଲାର ମାଇଣ୍ଡ ପାଇଁ ସେଭଳି ହଉନି, ଚାକିରି ଠିକସେ କରିପାରୁନି, ଆଉ ବିବାହ କେବେ ହବ କ'ଣ? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଆପଣଙ୍କ ଲଗ୍ନ ମିଥୁନ ଲଗ୍ନ, ଯେହେତୁ ମିଥୁନ ଲଗ୍ନ ରହୁଛି ବାୟୁତତ୍ତ୍ୱ ଲଗ୍ନ, ଲଗ୍ନରେ କିନ୍ତୁ ବୃହସ୍ପତି ବକ୍ରି ଅବସ୍ଥାରେ ରହୁଛି, ବୃହସ୍ପତି ଏଜୁକେସନ୍ର କାରକଗ୍ରହ ଏବଂ ପଜିଟିଭିଟି ପ୍ଲାନେଟ୍, ଯଦି ଲଗ୍ନ ଉପରେ ଇନ୍ଫ୍ଲୁଏନ୍ସ ରଖୁଛି ଏବଂ ବକ୍ରି ଅଛି, ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରିବେ ଆପଣଙ୍କ ମାନସିକ ସ୍ଥିତିକୁ ନେଇକି, ହେଲ୍ଥକୁ ନେଇକି ମଧ୍ୟ। ଯେହେତୁ ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ ରହୁଛି, ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ଫିଫ୍ଥ ହାଉସ୍ରେ ମଙ୍ଗଳ ବୁଧ ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ଟେକ୍ନିକାଲ୍ ଲାଇନ୍କୁ ଯିବା ପାଇଁ ବହୁତ ଭଲ ଯୋଗ ଆପଣଙ୍କ ଜାତକରେ, ଟେକ୍ନିକାଲ୍ ମାଇଣ୍ଡେଡ୍ ମଧ୍ୟ ଆପଣ ରହୁଛନ୍ତି। କିନ୍ତୁ ଯେହେତୁ ସେଭେନ୍ଥ ହାଉସ୍ରେ ଶନି ଶୁକ୍ର ଯୋଗ ରହୁଛି, ଲଗ୍ନ ଉପରକୁ ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ଆପଣଙ୍କ ରାଶି ମଧ୍ୟ ରହୁଛି ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11। ଯେହେତୁ ଚନ୍ଦ୍ର ଉପରେ ଶନିର ପ୍ରଭାବ ରହୁଛି, ପ୍ରତ୍ୟେକ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି, ମନ ଭିତରେ ଅଧିକା ଶୀଘ୍ରତା ରହୁଛି, ଅଧିକା ହରିନେସ୍ ଆସିଯାଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ବହୁ ଶୀଘ୍ର ନିଜର ସିକ୍ରେଟ୍ ମଧ୍ୟ ଲିକ୍ କରୁଛନ୍ତି, ବହୁ ସମୟରେ କିଛି ନା କିଛି ଘାତ ପ୍ରତିଘାତର ଶିକାର ମଧ୍ୟ ପିଲା ହେଉଛି, ନେଗେଟିଭ୍ ଡିସିସନ୍ ନେଇଯାଉଛି, ନେଇଗଲା ପରେ ମଧ୍ୟ ଚିନ୍ତା କରୁଛି, କିନ୍ତୁ ବହୁତ ଅଧିକା ନେଗେଟିଭ୍ ରହୁଛି, ମାନସିକ ଅସ୍ଥିରତା ଲାଗିକି ରହୁଛି, ଡିସିସନ୍ ପ୍ରପର୍ଲି ନେଇପାରୁନାହିଁ, କରିବ କି କରିବନି ଭିତରେ ରହିଯାଉଛି, କନଫ୍ୟୁଜନ୍ ଅଧିକା କ୍ରିଏଟ୍ ହେଉଛି ମନ ଭିତରେ। ବର୍ତ୍ତମାନ ସମୟ ଯଦି ଦେଖିବା, ଶନି ରାହୁ ଚାଲିଛି, ଅଧିକା ନେଗେଟିଭ୍ ଅଛି, ଯେହେତୁ କୁମ୍ଭ ରାଶି ରହୁଛି, ଶନିର ପ୍ରଭାବ ରହୁଛି ଚନ୍ଦ୍ର ଉପରେ, ବର୍ତ୍ତମାନ ସମୟରେ ଅଧିକା ମାନସିକ ଅସ୍ଥିରତା ଲାଗିକି ରହୁଛି ଆପଣଙ୍କୁ, ଅଧିକା ଫ୍ରଷ୍ଟ୍ରେସନ୍ ଏବଂ ଏଗ୍ରେସିଭ୍ ସ୍ୱଭାବର ମଧ୍ୟ ପିଲା ରହୁଛି। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, ଆଗକୁ କିଛି ନା କିଛି ସୁଧାର ହୋଇପାରିବ ପିଲାର, ଯେଉଁଟାକି ରହୁଛି ଆପଣଙ୍କୁ 2023 ଜୁନ୍ ପରେ ପରେ କିଛି ନା କିଛି ସୁଧାର ଆସିପାରିବ ମାନସିକ ସ୍ଥିତିକୁ ନେଇକି, ଏବଂ ଯାହା ବି ଡିସିସନ୍ ନେବ ଲାଇଫ୍ରେ ପଜିଟିଭ୍ ନେଇପାରିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି ଡିସିସନ୍ ନେଉଛି ଲାଇଫ୍ରେ କିଛି ନା କିଛି ହରିନେସ୍ ଯୋଗୁଁ ନେଗେଟିଭ୍ ଡିସିସନ୍ ନେଇଯାଉଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ। ଚଣ୍ଡୀ ପୂଜାରେ ବିଶେଷ କରି ସର୍ବ ବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଇଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସତୀ ଚଣ୍ଡୀରେ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ପାନ୍ନା ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ୟେଲୋ କଲର୍, ଗ୍ରୀନ୍ କଲର୍, ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଆଉ ଜଣେ କଲର୍ ଜୁଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କାହା ବିଷୟରେ ଜାଣିବେ? 28/6/1993। ସମୟ କୁହନ୍ତୁ। ଦିନ 3:05। ଜନ୍ମସ୍ଥାନ କୁହନ୍ତୁ। କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ସାର୍, ଚାକିରି ସେଫ୍ଟି ଲାଇନ୍ରେ ଚାକିରି କରିଛି, ଇଞ୍ଜିନିୟରିଂ ଲାଇନ୍ରେ, କିନ୍ତୁ ଟିକେ ଟିକେ ସଫଳତା ପାଉନି, ସେଇଥିପାଇଁ ଟିକେ କେବେ। ଠିକ୍ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛି ଲାଇଫ୍ରେ ସକ୍ସେସ୍ ପାଇଁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ ବହୁ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ। ଆପଣଙ୍କ ରାଶି ରହୁଛି ତୁଳା ରାଶି ଏବଂ ତୁଳା ଲଗ୍ନ ଆପଣଙ୍କର, ଜଷ୍ଟିସ୍ ରହୁଛି ମନ ଭିତରେ, ଅଧିକା ସଫ୍ଟ ନେଚର୍ ମଧ୍ୟ ଆପଣ ରହୁଛନ୍ତି, ଅନ୍ୟକୁ ସହଜରେ ବିଶ୍ୱାସ କରୁଛନ୍ତି, ପରୋପକାରୀ ନେଚର୍ ମଧ୍ୟ ଆପଣଙ୍କ ଭିତରେ ରହୁଛି, ଅନ୍ୟକୁ ସାହାଯ୍ୟ କରିବା ସମ୍ମାନ କରିବା ଆପଣଙ୍କର ମନ ଭିତରେ ଅଧିକ ରହୁଛି, ଯାହା ବି କରିବେ ପ୍ରତ୍ୟେକ ସମୟରେ ନ୍ୟାୟର ପକ୍ଷ ଅଧିକ ଆପଣ ନେବେ, କିନ୍ତୁ ବହୁ ସମୟରେ ମାନସିକ ଅସ୍ଥିରତା ଆପଣଙ୍କୁ ଲାଗିକି ରହୁଛି, କାହିଁକିନା ଆପଣଙ୍କ ରାଶି ରହୁଛି ତୁଳା ରାଶି, ତୁଳା ରାଶି ଆପଣଙ୍କର ମୋଭେବୁଲ୍ ସାଇନ୍, ପ୍ରତ୍ୟେକ ସମୟରେ ମାନସିକ ସ୍ଥିତି ଆପଣଙ୍କର ଖରାପ ରହୁଛି, ଏବଂ ଲଗ୍ନାଧିପତି ରାଶିଆଧିପତି ଉପରେ ଶନିର ପ୍ରଭାବ ରହୁଛି, ପ୍ରତ୍ୟେକ ସମୟରେ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ, ଯାହା ବି ପାଇବାକୁ ଚାହୁଁଛନ୍ତି, ଯାହା ବି ପରିଶ୍ରମ କରୁଛନ୍ତି, ଠିକ୍ ସମୟରେ ଆପଣଙ୍କୁ ମିଳିପାରୁନାହିଁ, ବର୍ତ୍ତମାନ ସମୟରେ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି, କାହିଁକିନା ବୃହସ୍ପତିରେ ଶୁକ୍ର ଚାଲିଛି, ଶୁକ୍ର ପାଇଁ ବିଶେଷ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗରେ ହ୍ୱାଇଟ୍ ସେପର୍ ପିନ୍ଧନ୍ତୁ, ଏବଂ ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ, ଆଗକୁ ବହୁତ ଭଲ ସମୟ ଆସିବ, ଆପଣ ଏଚିଭମେଣ୍ଟ ପାଇପାରିବେ, ଜବ୍କୁ ନେଇକି ଯାହା ବି ରିକ୍ୱାର୍ମେଣ୍ଟ ରଖୁଛନ୍ତି, ଯାହା ବି ଡିଜାୟର୍ ରଖିଛନ୍ତି, ପୋଜିସନ୍ ପ୍ରମୋସନ୍ ପାଇଁ ଦେଖନ୍ତୁ 15 March 2022 ପରେ ପରେ ବହୁତ ଭଲ ସମୟ ଆସିବ ଆପଣଙ୍କର, କାହିଁକିନା 11th ହାଉସ୍ ଲର୍ଡ଼ ସୂର୍ଯ୍ୟ ଭାଗ୍ୟ ସ୍ଥାନରେ ପୋଜିସନ୍ ହେଉଛି, ବହୁତ ଭଲ ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିପାରିବ, ଜବ୍କୁ ନେଇକି ଆପଣ ଯାହା ବି ଚିନ୍ତା କରୁଛନ୍ତି ଓଭରକମ୍ କରିପାରିବେ, ଏଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିପାରିବ,
କିନ୍ତୁ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ ଆପଣଙ୍କ ନାମକତରେ। ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେଶ ଅଖିଳେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମଦ ବୈରି ବିନାଶନମ ଏ ମନ୍ତ୍ରରେ 27 ଦେବ ଆପଣଙ୍କ ନାମକତ ଚଢ଼ାନ୍ତୁ। ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଆଉ ଜଣେ କଲେ ଜଣ ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ଆଚ୍ଛା କୁହନ୍ତୁ ଝିଅଙ୍କ ଜନ୍ମ ତାରିଖ। ଆଉ ଥରେ କୁହନ୍ତୁ। 3 June 1995। ସମୟ ଦିନ 11:11 ଜନ୍ମସ୍ଥାନ କୁହନ୍ତୁ। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅଙ୍କ ବିଷୟରେ ଆପଣ? ଆଚ୍ଛା ଆଚ୍ଛା, କ'ଣ ପଢ଼ାପଢ଼ି କରୁଛନ୍ତି ସର୍ଭିସ ପାଇଁ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କ ଘର ସବୁ ଦେଖିବା, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି ବୈବାହିକ ଜୀବନକୁ ନେଇକି ଆପଣ ଚିନ୍ତା କରୁଛନ୍ତି ଏବଂ ସର୍ଭିସକୁ ନେଇକି ମଧ୍ୟ ଆପଣ ଚେଷ୍ଟା କରୁଛନ୍ତି କେବେ ମିଳିବ ଆପଣଙ୍କୁ ସର୍ଭିସ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ଲଗ୍ନ ରହୁଛି ସିଂହ ଲଗ୍ନ, କାହିଁକିନା ଲଗ୍ନ ଆପଣଙ୍କର ପୋଟେନ୍ସିଆଲ, ଲଗ୍ନ ଆପଣଙ୍କର ପରିଶ୍ରମ, ଲଗ୍ନ ଆପଣ ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ କେତେ ପଜିଟିଭଲି ଆପଣଙ୍କୁ ମିଳିପାରିବ, କେତେ ପରିଶ୍ରମ କରୁଛନ୍ତି, କେତେ ଆପଣଙ୍କର ପଜିଟିଭ ରେସ୍ପନ୍ସ ଆସୁଛି, ଡେଷ୍ଟିନ ସପୋର୍ଟ ଆପଣଙ୍କୁ କେମିତି ମିଳିପାରୁଛି ଦେଖିବା ପାଇଁ ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ଜାତକରେ ଯେହେତୁ 10th ହାଉସ୍ରେ ବୁଧ ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ରହୁଛି ଜାତକରେ ଯୋଗ। ଆପଣଙ୍କ ଜାତକରେ ବୁଧାଦିତ୍ୟ ଯୋଗ କ୍ରିଏଟ୍ ହେଉଛି, ଟେକ୍ନିକାଲି ଅଧିକା ଷ୍ଟ୍ରଙ୍ଗ ଅଛନ୍ତି, ସ୍ୱାଭିମାନୀ ନେଚର ମଧ୍ୟ ଆପଣଙ୍କ ରହୁଛି, ପ୍ରତ୍ୟେକ ସମୟରେ ଅନ୍ୟକୁ ସାହାଯ୍ୟ କରିବା ବିଶାଳ ହୃଦୟ ଆପଣଙ୍କ ଭିତରେ ରହୁଛି। କିନ୍ତୁ ଯେହେତୁ ଲଗ୍ନରେ ମଙ୍ଗଳ ପୋଷଣ ହେଉଛି, ମଙ୍ଗଳ ଯୋଗକାରକ ଅଛି ଆପଣଙ୍କ ଜାତକରେ, 4th ହାଉସ୍ର ଲର୍ଡ ଏବଂ ଭାଗ୍ୟସ୍ଥାନ ଲର୍ଡ ଲଗ୍ନରେ ମଙ୍ଗଳ ସିଂହ ରାଶିରେ ପୋଷଣ ହେଉଛି, ପ୍ରତ୍ୟେକ ସମୟରେ ଅଧିକା ଷ୍ଟ୍ରେଟ୍ ଫରୱାର୍ଡନେସ୍ ଆପଣଙ୍କ ରହୁଛି, ଅଧିକା ଲଜିକ୍ ରଖୁଛନ୍ତି କଥାବାର୍ତ୍ତାରେ। ବର୍ତ୍ତମାନ ସମୟ ଦେଖିବା ସର୍ଭିସ ପାଇଁ ଆପଣ ଚେଷ୍ଟା କରୁଛନ୍ତି ସର୍ଭିସ ହାଉସ୍ର ଲର୍ଡ ଶୁକ୍ର, ଯେହେତୁ ଭାଗ୍ୟସ୍ଥାନରେ କେତୁ ସହିତ କଞ୍ଜକ୍ସନ୍ କରୁଛି, ସର୍ଭିସକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଆଗକୁ ଆପଣଙ୍କୁ ସର୍ଭିସ ମିଳିପାରିବ, ଆପଣ ଚେଷ୍ଟା କିନ୍ତୁ ଜାରି ରଖନ୍ତୁ। 13 ମାର୍ଚ୍ଚ 2022 ପରେ ପରେ ଆପଣଙ୍କୁ ସର୍ଭିସ ମିଳିପାରିବ, ଯାହା ବି ଯୋଗ୍ୟତା ଅଛି ଯେମିତି ବି ଆପଣ ଚେଷ୍ଟା କରୁଛନ୍ତି ସେହି ହିସାବରେ ଆପଣଙ୍କୁ ସର୍ଭିସ ମିଳିପାରିବ। କିନ୍ତୁ ସର୍ଭିସ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରେ ୟେଲୋ ସାଫାୟର୍ ପିନ୍ଧନ୍ତୁ। ଆପଣଙ୍କର ସର୍ଭିସ ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ ବହୁତ ପଜିଟିଭ ରହିବ ଏବଂ ମ୍ୟାରେଜ୍କୁ ନେଇକି ମଧ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି 7th ହାଉସ୍କୁ ଫୋକସ୍ କରିବା। 7th ହାଉସ୍ର ଲର୍ଡ ଶନି ବିଳମ୍ବର କାରାଗ୍ରହ ଶନି, ଯେହେତୁ 8th ହାଉସ୍ରେ ପୋଷଣ ହେଉଛି, ଲଗ୍ନରେ ମଙ୍ଗଳ ପୋଷଣ ହେଉଛି, ମଙ୍ଗଳ ଶନିର ସଡ଼ା ଷ୍ଟ୍ରକ୍ଚର୍ କ୍ରିଏଟ୍ ହେଉଛି, ଆପଣ ମାଙ୍ଗଲିକ ଅଛନ୍ତି, ସେଥିପାଇଁ ମ୍ୟାରେଜ୍ରେ ଯାହା ବି ଆପଣଙ୍କୁ ପ୍ରୋସେସ୍ କରିବାକୁ ପଡ଼ିବ କିଛି ନା କିଛି ବିଳମ୍ବ ହୋଇଯିବ, ଠିକ୍ ଭାବରେ ପ୍ରପୋଜାଲ୍ ମଧ୍ୟ ଆପଣଙ୍କ ପାଖକୁ ଆସିପାରିବ ନାହିଁ, ଶେଷ ମୁହୂର୍ତ୍ତରେ ଯାହା ବି ଆପଣ ପ୍ରୋସେସ୍ କରୁଛନ୍ତି ଭାଙ୍ଗିଯିବାର ଅଧିକା ସମ୍ଭାବନା ମଧ୍ୟ ରହିବ, କାହିଁକିନା ଶନି ଯେହେତୁ ଆପଣଙ୍କର 7th ହାଉସ୍ ଲର୍ଡ଼ 8th ହାଉସ୍ରେ ପୋଜିସନ୍ ରଖୁଛି ଏବଂ ବିବାହ କାରାଗ୍ରହ ଗ୍ରହ ଦାମ୍ପତ୍ୟ ସୁଖର କାରାଗ୍ରହ ଶୁକ୍ର କେତୁ ସହିତ କଞ୍ଜକ୍ସନ୍ କରୁଛି, ପାପକର୍ତ୍ତରୀ ଯୁଗର ଅଛି, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି ମ୍ୟାରେଜ୍ ପାଇଁ ମଧ୍ୟ ଅହେତୁକ ବିଳମ୍ବ ହେଉଛି, ବହୁତ ଭଲ ମ୍ୟାରେଜ୍ର ଯୋଗ ଆପଣଙ୍କୁ କ୍ରିଏଟ୍ ହେବ 2022 ସେପ୍ଟେମ୍ବର ପରେ ପରେ, 20 ସେପ୍ଟେମ୍ବର 2022 ପରେ ପରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ଘରଠୁ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ, ମ୍ୟାରେଜ୍ ପାର୍ଟନର ମଧ୍ୟ ବହୁତ ଭଲ ମିଳିପାରିବେ ଆପଣଙ୍କୁ, କିନ୍ତୁ ବହୁ ସମୟରେ ପିଲାର ମାନସିକ ଅସ୍ଥିରତା ଲାଗିକି ରହୁଛି, କାହିଁକିନା ଆପଣଙ୍କ ରାଶି ରହୁଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ଲି ଡିସିସନ୍ ପାଇଁ, କାହିଁକିନା ବହୁ ସମୟରେ ଆପଣଙ୍କୁ ଏଗ୍ରେସିଭ୍ ନେଚର ରହୁଛି, ଯାହା ବି ଡିସିସନ୍ ନେଉଛନ୍ତି ଶୀଘ୍ରତା ଯୋଗୁଁ କିଛି ନା କିଛି ନେଗେଟିଭ୍ ହୋଇଯାଉଛି। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, ଗ୍ରୀନ୍ କଲର୍, ରେଡ୍ କଲର୍, ପିଙ୍କ୍ କଲର୍ ଏବଂ ୟେଲୋ କଲର୍କୁ ଅଧିକା ୟୁଜ୍ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କ ମାନସିକ ସ୍ଥିତି କେମିତି ରହିବ, କେମିତି ସୁଖ ଆପଣଙ୍କୁ ମିଳିପାରିବ, ପାରିବାରିକ ସୁଖ ଶାନ୍ତି ଆପଣଙ୍କୁ କେମିତି ରହୁଛି, ମାନସିକ ସ୍ଥିତି ଆପଣଙ୍କର କେମିତି ରହୁଛି, ଆପଣ ପରିବାର କେତେ ମେଣ୍ଟେନ୍ କରୁଛନ୍ତି, କେତେ ଆପଣଙ୍କର ପଜିଟିଭ୍ ମେଣ୍ଟାଲିଟି ରହୁଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ନେଇକି କେମିତି ଆପଣ ଚାଲିବାକୁ ଚେଷ୍ଟା କରୁଛନ୍ତି,
ସେଥିପାଇଁ ଫୋର୍ଥ ହାଉସ୍କୁ ଦେଖାଯାଏ। ଫୋର୍ଥ ହାଉସ୍ ଯଦି ଶୁଭଗ୍ରହଙ୍କ ପ୍ରଭାବ ରହୁଛି ତାହେଲେ ମାନସିକ ସ୍ଥିତି ଆପଣଙ୍କର ସ୍ଥିର ରହିବ। ଯାହା ବି ଡିସିସନ୍ ନେବେ ପଜିଟିଭ୍ ଡିସିସନ୍ ଆପଣ ଲାଇଫ୍ରେ ନେଇପାରିବେ। ପରିବାର ପାଇଁ ବହୁତ ପଜିଟିଭ୍ ହେବ। କିନ୍ତୁ ଯଦି ପାପ ଗ୍ରହଙ୍କ ପ୍ରଭାବ ରହୁଛି ଆପଣଙ୍କ ନେଚର ପ୍ରତ୍ୟେକ ସମୟରେ ଖରାପ ଆପଣ କରିବା ପାଇଁ ଚେଷ୍ଟା କରିବେ। ମାନସିକ ସ୍ଥିତି ମଧ୍ୟ ଖରାପ ରହିବ। ଏଗ୍ରେସିଭ୍ ସ୍ୱଭାବର ମଧ୍ୟ ହୋଇଯିବେ ଆପଣ। ପ୍ରତ୍ୟେକ ସମୟରେ ପରିବାରରେ କିଛି ନା କିଛି ମତାନ୍ତର ମନାନ୍ତର କରିବେ ମଧ୍ୟ ଆପଣ। ସେଥିପାଇଁ ଦେଖନ୍ତୁ ଫୋର୍ଥ ହାଉସ୍ ଆପଣଙ୍କର ମନସ୍ଥାନ ମନସ୍ଥାନରେ କେମିତି ଗ୍ରହଙ୍କର ପ୍ରଭାବ ରହୁଛି। ଯଦି ଶୁଭ ଗ୍ରହଙ୍କର ପ୍ରଭାବ ରହୁଛି ତାହେଲେ ମାନସିକ ସ୍ଥିତି ବହୁତ ପଜିଟିଭ୍ ରହିବ। ବହୁତ ଭଲ ଶୁଭ ପ୍ରଭାବ ରହିବ। ପ୍ରତ୍ୟେକ ସମୟରେ ଯାହା ବି ଆପଣ ଚେଷ୍ଟା କରିବେ ଯାହା ବି ଚିନ୍ତା କରିବେ ପଜିଟିଭ୍ ଚିନ୍ତା କରିବେ। ଯଦି ପାପ ଗ୍ରହଙ୍କ ପ୍ରଭାବ ରହୁଛି ତାହେଲେ ବହୁତ ସମୟରେ ଆପଣ କିଛି ନା କିଛି ନେଗେଟିଭ୍ ଡିସିସନ୍ ନେଇଯିବେ ଯେଉଁଟାକି ଆପଣଙ୍କୁ ସମସ୍ୟା କ୍ରିଏଟ୍ କରିବ। ଅଧିକା ଷ୍ଟ୍ରଗଲ୍ କରିବେ ଆପଣ। ସେଥିପାଇଁ ଦେଖନ୍ତୁ ଫୋର୍ଥ ହାଉସ୍ରେ କେମିତି ଗ୍ରହର ପ୍ରଭାବ ରହୁଛି। ଆଉ ଜଣେ କଲର୍ ଯୋଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର, ମୁଁ ସନ୍ତୋଷ କହୁଥିଲି। ଆଚ୍ଛା ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ ଆପଣ? ମୋର ପୁଅର ଜନ୍ମ ଡେଟ୍ଟା ଲେଖନ୍ତୁ। 9/10/2017 9/10/2017 ଜନ୍ମସ୍ଥାନ ଖଲିକୋଟ। 9/10/2017 ଜନ୍ମ ସମୟ କୁହନ୍ତୁ। ତାର ଟିକେ ଦେହ ଅସୁସ୍ଥ ରହୁଛି ପ୍ରାୟ ଟାଇମ। ଆଜ୍ଞା ଜନ୍ମ ସମୟ କୁହନ୍ତୁ। ଜନ୍ମ ସମୟ ହଉଛି ସକାଳ 5:27। ଜନ୍ମସ୍ଥାନ କୁହନ୍ତୁ ଖଲିକୋଟ। ଆଚ୍ଛା ହେଲ୍ଥ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି? ଆଜ୍ଞା ତାର ଦେହ ଖରାପ ରହୁଛି। ଆଚ୍ଛା ଆଚ୍ଛା ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ ଯେହେତୁ କନ୍ୟା ଲଗ୍ନ ରହୁଛି ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ଲଗ୍ନରେ ପୋଜିସନ୍ ନେଉଛି ଏବଂ ଉଚ୍ଚ ଅଛି। ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ଅଛି ଆପଣଙ୍କ ଜାତକରେ ବୁଧାଦିତି ଯେଉଁ କ୍ରିଏଟ୍ ହେଉଛି। ଅଧିକା ସ୍ୱାଭିମାନୀ ପିଲା ରହିବ। ଟେକ୍ନିକାଲି ମଧ୍ୟ ପିଲା ଷ୍ଟ୍ରଙ୍ଗ ରହିବ। କିନ୍ତୁ ଯେହେତୁ ଲଗ୍ନରେ ବୁଧ ଉଚ୍ଚ ଅଛି ଆପଣଙ୍କ ଜାତକରେ ଭଦ୍ର ମହାପୁରୁଷ ଯେଉଁ କ୍ରିଏଟ୍ ହେଉଛି ପିଲା ବହୁତ କମ୍ ପଢ଼ିକି ଅଧିକା ମେମୋରାଇଜ୍ କରିପାରିବ। ବହୁତ ଭଲ ରହୁଛି ପିଲାର ଫ୍ୟୁଚର୍। କିନ୍ତୁ ବର୍ତ୍ତମାନ ସମୟରେ କିଛି ନା କିଛି ମାନସିକ ଅସ୍ଥିରତା ଲାଗିକି ରହୁଛି। ଚନ୍ଦ୍ରଦଶା ଏବଂ ରାହୁର ଅନ୍ତର୍ଦଶା ଚାଲୁଛି। ସେଥିପାଇଁ ଆପଣଙ୍କ ମନ ଭିତରେ କିଛି ନା କିଛି ପିଲାର ମନ ଭିତରେ ଫିକିରନେସ୍ ରହୁଛି ଏବଂ ହେଲ୍ଥକୁ ନେଇକି ମଧ୍ୟ ଉତାର ଚଢ଼ାପ ଲାଗିକି ରହୁଛି। ବର୍ତ୍ତମାନ ସମୟରେ ଅଧିକା ଥଣ୍ଡା ପିଲାକୁ ଲାଗିକି ରହୁଛି। ପେଟ ରିଲେଟେଡ଼୍ ସମସ୍ୟା ମଧ୍ୟ ପିଲାକୁ ଆସିଯିବ ସମୟ ସମୟରେ। କିନ୍ତୁ ଥଣ୍ଡା ରିଲେଟେଡ଼୍ ସମସ୍ୟା ଆସୁଛି ପ୍ରତ୍ୟେକ ସମୟରେ। ବଡ଼ି ପେନ୍ ମଧ୍ୟ ପିଲାକୁ ରହିବ ଯେହେତୁ ଚନ୍ଦ୍ରଦଶା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସମୟରେ ବଡ଼ିରେ କିଛି ନା କିଛି ଥଣ୍ଡା ଡେଭଲପ୍ ହେଉଛି ନେଗେଟିଭ୍ ରହୁଛି ହେଲ୍ଥ ପାଇଁ ବର୍ତ୍ତମାନ ଯେଉଁଟାକି କଣ୍ଟିନ୍ୟୁ କରୁଛି ଆପଣଙ୍କୁ 2023 ଜାନୁଆରୀ ପର୍ଯ୍ୟନ୍ତ। 8 January 2023 ପର୍ଯ୍ୟନ୍ତ ଆପଣ ଷ୍ଟ୍ରଗଲ୍ କରିବେ ଥଣ୍ଡା ରିଲେଟେଡ଼୍ ସମସ୍ୟାକୁ ନେଇକି। କିନ୍ତୁ ତାପରେ ଆପଣଙ୍କୁ ବହୁତ ଭଲ ସମୟ ଆସୁଛି। ଚନ୍ଦ୍ରରେ ବୃହସ୍ପତି ଚାଲିବାର ଅଛି। ବୃହସ୍ପତି ଆପଣଙ୍କ ଜାତକରେ ଯେହେତୁ ପଜିଟିଭ୍ ଅଛି 7th ହାଉସ୍ର ଲର୍ଡ଼ 4th ହାଉସ୍ର ଲର୍ଡ଼ 2nd ହାଉସ୍ରେ ପୋଜିସନ୍ ନେଉଛି। ବହୁତ ଭଲ ପିଲା ବହୁତ କମ୍ ପଢ଼ିକି ଅଧିକା ମେମୋରାଇଜ୍ କରିପାରିବ। ବହୁତ ଭଲ ଫ୍ୟୁଚର୍ ହେଉଛି ପିଲାର ବିଶେଷ କରି ଟେକ୍ନିକାଲ୍ ସେକ୍ଟରକୁ ଯିବା ପାଇଁ ବହୁତ ଭଲ ଜାତକରେ ଯୋଗ ରହୁଛି। ପିଲାର ରାଶି ରହୁଛି କୃତିକା ନକ୍ଷତ୍ର ବୃଷ ରାଶି 3/2। ଯେହେତୁ ବୃଷ ରାଶି ରହୁଛି ବୃଷ ରାଶିର ଲର୍ଡ଼ ଶୁକ୍ର 12th ହାଉସ୍ରେ ମଙ୍ଗଳ ସହିତ କଞ୍ଜକ୍ସନ୍ କରୁଛି। ଟେକ୍ନିକାଲ୍ ସେକ୍ଟରରେ ପିଲା ପଢ଼ିପାରିବ। ଫ୍ୟୁଚର୍ ମଧ୍ୟ ପିଲାର ବହୁତ ଭଲ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚାକ୍ଷୀର ଚଢ଼ାନ୍ତୁ ପିଲାର ନାମକତରେ ଏବଂ 27ଟି ଦୁବ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ ଏ ମନ୍ତ୍ରରେ 27ଟି ଦୁବ ପିଲାର ନାମକତ ଚଢ଼ାନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ସଙ୍କଟ ନାଶନ ଗଣପତି ସ୍ତୋତ୍ରକୁ ଆପଣ ପାଠ କରନ୍ତୁ। ବ୍ଲାକ୍ କଲର୍କୁ ଟୋଟାଲି ଏଭୋଟ୍ କରନ୍ତୁ। ହ୍ୱାଇଟ୍ କଲର୍ ୟେଲୋ କଲର୍ ଗ୍ରୀନ୍ କଲର୍କୁ ଅଧିକା ପିନ୍ଧାନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି। ବହୁତ ଭଲ ସକ୍ସେସ୍ ପାଇପାରିବ ପିଲା। ଆଉ ଜଣେ କଲର୍ ଜୋଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବି? ଆଜ୍ଞା ମୁଁ ମୟୂରଭଞ୍ଜରୁ କହୁଥିଲି। ଆଚ୍ଛା କୁହନ୍ତୁ। ଆଜ୍ଞା ମୋ ପୁଅ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 2002 May 27 ସୋମବାର ସନ୍ଧ୍ୟା 5:15 ଜନ୍ମ। 27 May 2002 ଆଜ୍ଞା ସନ୍ଧ୍ୟା କେତେଟା କହିଲେ ସମୟ? 5:15। ଜନ୍ମସ୍ଥାନ କୁହନ୍ତୁ। ମୟୂରଭଞ୍ଜ। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅ ବିଷୟରେ କେମିତି କଟିବ ସେ ବିଷୟରେ ଜାଣିବା ପାଇଁ। କ'ଣ କରୁଛନ୍ତି ପିଲା, ପଢୁଛନ୍ତି ବର୍ତ୍ତମାନ?
अच्छा अच्छा ठीक अच्छे आज्ञा आप सब देखा आप लग्न तुला लग्न रोच जेहतु तुला लग्न रोच जस्टिस लग्न एवं वायु तत्व लग्न इंटेलेक्चुअली पिला स्ट्रंग रु पिला राशि रोचे जेहेतु बिछा राशि ज्येष्ठा नक्षत्र बिछा राशि 18/8 चंद्र केतु जग अच्छी सेकेंड हाउस बहु समय पिला कन्फ्यूज हो जाए प्रपर्ली लाइफ डिसीजन नहीं पार ना करना द्वंद भितर रही अपॉर्चुनिटी फायदा नहीं पार ना पिला प्रत्येक समय मानसिक स्थिति को लेकिन अधिक स्ट्रगल करता कथा रागि चिड़ी जा प्रत्येक समय पिला जुक्ति तर्क कर आपण मान सहित नेगेटिव रोचे अधिका मानसिक अस्थिरता लगिक रोच राहु केतु एक्सीस प्लानेट आस पिलार जातक रे काला सर्प दोष क्रिएट हो चंद्र ग्रहण दोष क्रिएट होती पढ़ापढ़ी किसी ना कि स्ट्रगल करा पड़ी पिला को कंसेंट्रेशन प्रॉपर्ली करी पारु नहीं बहुत कम पड़ी एवं मेमोराइज मध्ये करी पारु नहीं वर्तमान समय मध्ये नेगेटिव चलती जेहेतु शुक्र रे मंगल चली आगको बहुत भल समय आसो एजुकेशन उत्तरोत्तर उन्नति पिला करी पारिबो 18/2022 परे जहाँ भी वर्तमान समय पिला स्ट्रगल करुच मानसिक स्थिति को लेकिन आगको पढ़ी पार सक्सेस किंतु वर्तमान समय गोटे रुद्राभिषेक आपण करूँ विशेषकर आप देखु सर्वबाधा विनिर्मुक्त धनधान्य सुतान्वित मनुष्य मत प्रसादेन भविष्यति न संशय ये मंत्र को अष्टाध्यायी संपूर्ण संपूर्ण करूँ एवं नवनाग पूजा नवग्रह पूजा करूँ राइट हैंड लिटिल फिंगर गोटे ब्लू मून पिंधतु एवं राइट हैंड इंडेक्स फिंगर गोटे पान्ना पिंधतु मानसिक स्थिरता एवं एजुकेशन बहुत पॉजिटिव रहा प्रत्येक सोमवार दिन शिवलिंग में कंचा क्षीर चढ़ात पिलार नामकोत्र सतैशी दुब मध्य चढ़ात पिलार फ्यूचर पर पिलार कैरियर पर बहुत पॉजिटिव रहा ब्लैक कलर को टोटाली अवॉइड करूँ व्हाइट कलर ग्रीन कलर येलो कलर एवं रेड कलर को अधिक यूज करूँ बहुत भल फ्यूचर अच्छी बहुत भल सक्सेस पाइपर पिला आउ जड़े कलर जोड़ सहित कथा हेलो हेलो सर नमस्कार नमस्कार कौन तो काय विषय जानिबे सर मो निजे विषय रे जानियो सर कौन तो आपन को जन्म तारीख सर 1986 मसिया बैसाख मास 28 दिन तारीख कौन तो तारीख तारीख सर मो इंग्लिश रे जानि ठीक अछि तारीख आपन कंफर्म करंतु हम को कॉल करि परिबे धन्यवाद दर्शक बंधु आलोचना करचंती देखु चंती आपन को मानसिक स्थिति केमति रहिबो मैरिज लाइफ पई केते डेडिकेट आपन अछंती केते समर्पण भाव रोचे आपंकर परिवार प्रति से देखुं आपंकर लग्न केमती रोचे आपंकर स्वभाव केमती रोचे आपंकर कथबार्ता केमती आपण करूँ से सेकेंड हाउस को देखुं आपंकर फैमिली केते सपोर्ट करते कथबार्ता माध्यम आप संपर्क गढ़ुंच कथबार्ता माध्यम के संपर्क भांगुं मानसिक स्थिति आपंकर केमती रोचे केते आपण शत्रु क्रिएट करचंती परिवार केते आपण पॉजिटिव रिस्पोंस पाउचंती परिवार से फोर्थ हाउस को देखुचंती जदि चंद्रर पोजिशन होउची फोर्थ हाउस रे मनर काराग्रह चंद्र फोर्थ हाउस रे जदि पोजिशन रखुची तले मुडी स्वभाव रे आपण रहिबे प्रत्येक समय अधिका शीघ्रता जगु किछ ना किछ डिसीजन नै छिबे जोटा के नेगेटिव हे छिबो आपण को पई मानसिक स्थिति किछ ना किछ खराब रहिबो किंतु जदि चंद्र शुभ ग्रह को प्रभाव रहउची शुक्र बृहस्पति एवं बुधर कंजक्शन अछि तले बहुत भल मानसिक स्थिति आपंक रहिबो जा भी चिंता करिवे जा भी डिसीजन नेबे लाइफ पई पॉजिटिव हेई पारिबो आपंकर परिवार लोक मध्य आपंक एप्रिशिएट करिवे जदि चंद्र शुभ प्रभाव रछि प्रथमे तो आपंक मानसिक स्थिति पॉजिटिव रहिबो मन मध्य स्थिर रहिबो किंतु चंद्र जदि पाप ग्रहंकर प्रभाव रछि जेमते कि चंद्र राहुर कंजक्शन अछि चंद्र ग्रहण क्रिएट हबो राहु कन्फ्यूजिंग प्लानेट एवं चंद्र आपंकर मनर काराग्रह जदि राहु चंद्र कंजक्शन हो प्रत्येक समय आप कि डिसीजन नहीं जी जोटा कि नेगेटिव हो लॉस हो बहुत समय आप सिक्रेट लीक करेंगे किसी ना कि डिसीजन नहीं जी प्रत्येक समय कि शत्रु क्रिएट हे आपंकर बहुत समय आप फाइनेंशियल लॉस लागिक रहा पर अशांति लागिक रपंकर जब चंद्र राहुर कंजक्शन अच्छी आप जतक चंद्र केतुर कंजक्शन जब रोचे चंद्र ग्रहण क्रिएट हम केतु डिटाचमेंटर प्लानेट चंद्र मनर काराग्रह जदि कंजक्शन करुचंती प्रत्येक समय मन भितर ईएस नोर कम्बेसन आसो आपड़ डिसीजन नहीं पारे ना लाइफ रे कन्फ्यूज होगी आपड़ एग्रेसीव स्वभाव आपको रोज
ଯଦି ଚନ୍ଦ୍ର କେତେର କଞ୍ଜକ୍ସନ୍ ହେଉଛି ଦେଖିଛେ ଆପଣ ଡିସିସନ୍ ନିଅନ୍ତୁ ଲାଇଫ୍ରେ। ଚନ୍ଦ୍ର ଶନିର ଯଦି କଞ୍ଜକ୍ସନ୍ ହେଉଛି ପ୍ରଥମେ ତ ମାଆଙ୍କ ସହିତ ସମ୍ପର୍କ ଆପଣ ଖରାପ କରିବେ ଏବଂ ମାନସିକ ସ୍ଥିତି ପରିବାର ଅଶାନ୍ତି ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗିକି ରହିବ। ଯାହା ବି ଡିସିସନ୍ ନେବେ ଲାଇଫ୍ରେ ଶୀଘ୍ରତା ଯୋଗୁଁ ନେଇଯିବେ, ଯେଉଁଟାକି ନେଗେଟିଭ୍ ହୋଇଯିବ, ଆପଣଙ୍କୁ ଲସ୍ ହୋଇଯିବ, ପରିବାରରେ କିଛି ନା କିଛି ମତାନ୍ତର ମନାନ୍ତର ଆପଣଙ୍କୁ ପ୍ରତ୍ୟେକ ସମୟ ଲାଗିକି ରହିବ, ଆପଣ ସମ୍ପର୍କ ଖରାପ କରିବେ। ଏଇସବୁ ଜିନିଷକୁ ଆଲୋଚନା କରୁଛନ୍ତି, ବିଶେଷ କରି ଗ୍ରହମାନଙ୍କର ବିଶେଷ ସ୍ଥିତି କ'ଣ ରହୁଛି, ଫୋର୍ଥ ହାଉସ୍ରେ କେମିତି ସ୍ୱଭାବ ରହିବ, କେମିତି ମାନସିକ ସ୍ଥିତି ଆପଣଙ୍କ ରହିବ। ଆସନ୍ତାକାଲି ମଧ୍ୟ ଆଲୋଚନା କରିବା କ'ଣ ରହିବ ବିଶେଷ ଯୋଗ ଆପଣଙ୍କ ପାଇଁ, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ପରିବାର ପାଇଁ ଆସନ୍ତାକାଲି ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।